ମା ଫେସେସ୍ କୁହାଯାଏ ତ୍ରିତଳ ଆକାରର ପାର୍ଶ୍ୱ ଗଣନା କରିବା ସମୟରେ ପିଲାମାନେ କେବଳ ଦେଖାଯାଉଥିବା ପାର୍ଶ୍ୱଗୁଡ଼ିକର ଗଣନା କରିଥାନ୍ତି ସେମାନେ ଆକୃତିରେ ଦିଶୁନଥିବା ପାର୍ଶ୍ଵଗୁଡ଼ିକୁ ଗଣନା କରିବାକୁ ଭୁଲି ଯାଇଥାନ୍ତି ସେମାନେ ଧରି ନିଅନ୍ତି ଯେ ଆକୃତିରେ ଚାରୋଟି ପାର୍ଶ୍ଵ ରହିଛି ତେଣୁ ସେମାନେ ଉତ୍ତର ଏକକୁ ବାଛିଥାନ୍ତି କିନ୍ତୁ ଏହା ଏକ ଭୁଲ ଉତ୍ତର ଅଟେ এখানে চারিটি পার্ব দিশুছি কিন্তু এসে এই আকৃতিরে আনোটি পার্শ্ব রয়েছে এইপরি ভাব আমি কার যে এই আকৃতি মোট সাতটি পার্শ্ব রয়েছে অর্থাৎ বিকল্প দুই হচ্ছে ঠিক উত্তর ভ্রান্ত ধারণা দুই মীনা এবং মনীষা কোন বিষয় আলোচনা করুলে মীনার ধারণা କୋନରେ ଗୋଟିଏ ପାର୍ଶ୍ଵ ରହିଛି ଯେତେବେଳେ କି ମନୀଷାର ଧାରଣା କୋନରେ ମୋଟ ଦୁଇଟି ପାର୍ଶ୍ଵ ରହିଛି କେଉଁଠି ଠିକ୍ ନିର୍ଣ୍ଣୟ କରନ୍ତୁ କିଛି ପିଲା ଧରିନିଅନ୍ତି ଯେ ପାର୍ଶ୍ଵ ସଦା ସର୍ବଦା ସମତଳ ବା ଫ୍ଲାଟ୍ ଅଂଶ ହୋଇଥାଏ ସେମାନେ ଏହି କୋନ୍ର କେବଳ ବୃତ୍ତାକାର ସମତଳ ଅଂଶକୁ ପାର୍ଶ୍ଵ ଭାବରେ ଧରିନିଅନ୍ତି বক্ৰ বা কৰ্ভ ভাগ পাৰ্শ্বভাৱে হিচাপ কৰো আৰু উত্তৰ দিয়া বেক কিন্তু এয়া ভুল উত্তৰ অটে কোনৰে বৃদ্ধ পাৰ্শ্বহিত বক্ৰ পাৰশ্বায় ভাৱেৰে কোনৰে দুইটি পাৰ্শ্বি থাকে অৰ্থাৎ বুই হেৰি ঠিক উত্তৰ ভ্ৰান্ত ধাৰণা তিনি ତଳେ ଦିଆଯାଇଥିବା ବେଲଣା ବା ସିଲିଣ୍ଡରରେ କେତୋଟି ଧାର ବା ଏଜେସ୍ ରହିଛି କିଛି ପିଲା ଧରି ନିଅନ୍ତି ଯେ ଧାର ଗୁଡ଼ିକ ସଦାସର୍ବଦା ସଳଖ ବା ଷ୍ଟ୍ରେଟ୍ ହୋଇଥାଏ ତାହା ବକ୍ର ବା କର୍ଭ ହୋଇନଥାଏ ଏହି ଧାରଣା ସହିତ ସେମାନେ ଚିନ୍ତା କରନ୍ତି ଯେ ବେଲଣାର ଧାର ସଂଖ୍ୟା ଶୂନ ଏହି ଧାରଣା ସହିତ ସେମାନେ ବିକଳ୍ପ ଏକ ଉତ୍ତର ଦେଇଥାନ୍ତି ଯାହାକି ଏକ ଭୁଲ ଉତ୍ତର ହୋଇଥାଏ ସଠିକ ଉତ୍ତର ହେଉଛି ବେଲଣାର ଧାର ଗୁଡ଼ିକ ବକ୍ର ମଧ୍ୟ ହୋଇପାରିବ ଯେପରିକି ଏକ ବେଲଣାରେ ଏହା ହେଉଛି ଏକ ଧାର ଏବଂ ଏହା ଆଉ ଏକ ଧାର ଏହିପରି ଭାବରେ ଆମେ କହିପାରିବା ଯେ ବେଲଣାରେ ମୋଟ ଦୁଇଟି ଧାର ରହିଥାଏ ଅର୍ଥାତ୍ ସଠିକ୍ ଉତ୍ତର ହେଉଛି ବିକଳ୍ପ ଦୁଇ ତେବେ ଆଜି ଆମେ ଦେଖିଲେ କ୍ରିଡ଼ି ଆକାରଗୁଡ଼ିକର ବିଭିନ୍ନ ଅଂଶ ସମ୍ବନ୍ଧୀୟ କେତେକ ଭ୍ରାନ୍ତ ଧାରଣା